ଦ୍ୱିତୀୟ ଆଜି ହାଉସରେ ଶିଳ୍ପ ନୀତି ଉପରେ ଚର୍ଚ୍ଚା ଚାଲିଥିଲା, ମୁଁ ପାର୍ଟିସିପେଟ୍ କରିଥିଲି। 85 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ ଚାରିଆଡ଼େ ଠିଆ ହୋଇଛି। ଏ ଅପାରକ ସରକାର ଆସିଲା ପରେ 7ଟା ଚିନିକଳ 10ଟା ସୂତାକଳ ବନ୍ଦ ହୋଇଯାଇଛି, ବହୁ ଶିଳ୍ପ ବନ୍ଦ ହୋଇଯାଇଛି। ଏ ଚନ୍ଦ୍ରଶେଖରପୁରଠୁ ଯୁଆଡ଼େ ଦେଖିବେ ଶିଳ୍ପ ନାହିଁ, ସବୁ ସ୍କୁଲ କଲେଜ ହୋଟେଲ ଡେକୋରେସନ ସପ୍ ଗ୍ରୋସରୀ ମେଡ଼ିସିନ ଡ୍ରେସ ଏଇସବୁ ଦୋକାନ ଠିଆ ହୋଇଛି, ବହୁତ ଖାଲି ପଡ଼ିଛି। ସେ ଖାଲି ଜାଗାକୁ କ୍ୟାନସଲ କରି ଯେଉଁ ଯୁବକ ଯୁବତୀମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଦରଖାସ୍ତ କରୁଛନ୍ତି ତାଙ୍କ କଥା ବିଚାର କରିବା ପାଇଁ ମୁଁ ଡିମାଣ୍ଡ କରି ସରକାର କହିଛନ୍ତି ହଁ। ଏବଂ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଆଜି, ଓଡ଼ିଶାର କର୍ପୋରେସନ କେତେ? 25ଟା କର୍ପୋରେସନ, ସେଥିରୁ ହାରାହାରି 8ଟା ଲୋକସାନିରେ ଚାଲିଛି। ଯେଉଁ ଲୋକସାନିରେ ଚାଲିଛି ତାପରେ ମୁଁ ଆଜି କହିଛି ଓଡ଼ିଶା ଅର୍ଥ ନିଗମ, ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଫେରକ୍ରମ, କଳିଙ୍ଗ ଆଇରନ୍, ଗ୍ରାମ୍ୟ ଗୃହ ନିର୍ମାଣ, ଶିଳ୍ପ ଉନ୍ନୟନ, ଗିଡ଼କୋ, ପର୍ଯ୍ୟଟନ ଲୋକସାନିରେ ଚାଲିଛି। ମୁଁ ଆଜି କହିଛି ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ନନ୍ଦନକାନନ ଗୋଟେ ଭଲ ରେଷ୍ଟୁରାଣ୍ଟ କରାଯାଉ। ଧଉଳି ପାହାଡ଼ ଖଣ୍ଡଗିରିରେ ବେଶୀ ଯାତ୍ରୀ, ଗୋଟେ ରେଷ୍ଟୁରାଣ୍ଟ କରାଯାଉ। ବରୁଣେଇରେ ଗୋଟେ କରାଯାଉ, ଆମର ଚିଲିକାରେ କରାଯାଉ, କାଳିଜାଇଙ୍କ ପାଖରେ, ପୁରୀ ମେରିନ ଡ୍ରାଇଭରେ କରାଯାଉ। ଓଡ଼ିଆ ଖାଦ୍ୟ, ଓଡ଼ିଆ ଟିଫିନ, ଓଡ଼ିଶାର ବଢ଼ିଆ ସେଲ୍ ହେବ, ଡେଭଲପ୍ କରାଅ। ଖାଲି କର୍ପୋରେସନ ଲାଭ କ'ଣ? ଗୃହ ନିର୍ମାଣ ଲୋକସାନୀ, ଇଣ୍ଡଷ୍ଟ୍ରି ଗୁଡ଼ାକ ଆଇରନ୍ ଆମର ଲୋକସାନୀ, କ୍ରୋମ୍ ଆମର ସେ ଆମର କ୍ରୋମ୍ ବାହାରୁଛି ଲୋକସାନୀ, ଶିଳ୍ପ ଉନ୍ନୟନ ଲୋକସାନୀ, ଆମେ ଶିଳ୍ପ କ'ଣ କରିବା? ଆମର ରାଜ୍ୟ ଅର୍ଥ ନିଗମ ଲୋକସାନୀ, ଆମେ ଅର୍ଥ କ'ଣ ସାହାଯ୍ୟ ଦେବା ଏ ବେକାର ଯୁବକ ଯୁବତୀମାନଙ୍କୁ ଶିଳ୍ପ କରିବା ପାଇଁ, ବେପାର କରିବା ପାଇଁ? ତେଣୁ ଆକୁ ପୁନରୁଦ୍ଧାର କରାଯାଉ, ଲାଭଜନକ କରିବା ପାଇଁ ଯୋଜନା କରାଯାଉ। କେମିତି ଲାଭ ହେବ ଏ ସଂସ୍ଥାମାନଙ୍କରେ ସରକାର ଚିନ୍ତା କରନ୍ତୁ। ଆଉ ସରକାର କହିଛନ୍ତି ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଆର ଉନ୍ନତି କେମିତି ହେବ ଆମେ ଚେଷ୍ଟା କରିବୁ।